ୱେଲକମ୍ ଟୁ ଓଡ଼ିଆ ଜିକେ। କେଉଁ ଜୀବ ଶୁଏ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ଆନ୍ସର୍ ଅପସନ୍ ଏ ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ ଶୁଏ ନାହିଁ। କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ସର୍ପ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ଗେଣ୍ଡା, ଅପସନ୍ ଡି ପିମ୍ପୁଡ଼ି। ଆନ୍ସର୍ ଅପସନ୍ ବି ଝିଣ୍ଟିକା। ଝିଣ୍ଟିକା ଜୀବର ରକ୍ତ ନୀଳ ଅଟେ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ଆନ୍ସର୍ ଅପସନ୍ ଡି ଗାଈ। ଗାଈ ଜୀବର ଚାରୋଟି ପାକସ୍ଥଳୀ ଥାଏ। କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଆମେରିକା, ଅପସନ୍ ସି ଇଥିଓପିଆ, ଅପସନ୍ ଡି ଭାରତ। ଆନ୍ସର୍ ଅପସନ୍ ସି ଇଥିଓପିଆ। ଇଥିଓପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ। କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ ବିରାଡ଼ି, ଅପସନ୍ ବି କୁକୁର, ଅପସନ୍ ସି ବିଲୁଆ, ଅପସନ୍ ଡି ବାଘ। ଆନ୍ସର୍ ଅପସନ୍ ଏ ବିରାଡ଼ି। ବିରାଡ଼ି ଜୀବ 100ଟି ଶବ୍ଦ କରେ। ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଅଛନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଆମେରିକା, ଅପସନ୍ ସି ଚୀନ, ଅପସନ୍ ଡି ଇଂଲଣ୍ଡ। ଆନ୍ସର୍ ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଅଛନ୍ତି। କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ୍ ଏ ବାଘ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଭାଲୁ। ଆନ୍ସର୍ ଅପସନ୍ ସି ଘୋଡ଼ା। ଘୋଡ଼ା ଜୀବ ଛିଡ଼ା ହୋଇ ଶୁଏ। କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଗେଣ୍ଡା। ଆନ୍ସର୍ ଅପସନ୍ ଡି ଗେଣ୍ଡା। ଗେଣ୍ଡା ଜୀବ 3 ବର୍ଷ ଶୁଏ। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବତକ। ଆନ୍ସର୍ ଅପସନ୍ ବି କୋଇଲି। କୋଇଲି ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟେ ନାହିଁ। କେଉଁ ଜୀବ ପାଟିରେ ଚାଲେ? ଅପସନ୍ ଏ ସର୍ପ, ଅପସନ୍ ବି ଗେଣ୍ଡା, ଅପସନ୍ ସି ବାଘ, ଅପସନ୍ ଡି କଇଁଛ। ଆନ୍ସର୍ ଅପସନ୍ ବି ଗେଣ୍ଡା। ଗେଣ୍ଡା ଜୀବ ପାଟିରେ ଚାଲେ। Thank you for watching.
like, share and subscribe.